ତୁମ ହାତ ଗୋପୀନାଥ ନନା ଆମେ ଏବେ ଜଗାର ରଥ ଟାଣୁଛୁ। ମୋ ଭିଡ଼ିଓ ଦେଖୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ମୋ ଚ୍ୟାନେଲ୍ ଦେଖୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ପଛେ ପଛେ କାଳିଆ ଖୋଜିଲେ ଦେହ ହଳଦୀ ମୁଇଁ ତାକୁ ଟିକେ ଯାଉ ତ ତମ ସମୟ ଭୋକ ତ ତତବେଳେ ଘାଇ ଘାଇ ଓ ଭୋକଟେ ଓ ପତଳା ପତଳା ପାରା ପତଳା ଯିବା ରଥଯାତ୍ରା ଦେଖି ଯିବା ଲଗାଲ ସିଏ ତ ଅଲିଆଙ୍କର ଗେଲା ଠାକୁର जोर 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 ପଳେ ଦଇଲା ଉଡୁଛି ନା ତ ଆଶା ଗୁଣ୍ଠି ରାଜା ତ ମୁଁ ତାର କୁନି ବେକଟ हो ଓ ଚାପୁଟି ଧଲି ଓ ବଳିଆ ଲାଗିଛି ଧଲି ଓ ରଥ ଚଢିବା ପୁରୀ ଓ ବାକଟା ओ ଓ ଚାପୁଟି ଧଲି ଓ ବଳିଆ ଲାଗିଛି ଧଲି ରଥ ଚଢିବା ପୁରୀ ओ बकटे ओ आगे आगे बोलिया पछे पछे कालिया होदिले दे होदिले कोई ताको दिए दाऊ तो दामे से भूख तो घाई घाई